ଆରେ ଏଟା କ'ଣ ଏଥିରେ କ'ଣ ଲେଖା ହେଇଛି? ଟି ଫୁଟି ହାବେଲି का राजा भूतनाथ तू जल्दी आजा। ମୋତେ କିଏ ମୁକ୍ତ କଲା? ସାର୍ ୱାଶରୁମ୍। ଯା। ଆଜି ୟାକୁ ହଇରାଣ କରିବି, ତା ହୋମୱାର୍କ ଖାଇଦେବି, ସାନ୍ କଣ୍ଠୁ ମାଡ଼ ଖୁଆଇବି। ଏଇଟା କ'ଣ ଖାଲି ଖାତା? କିଛି ବି ଲେଖା ହେଇନି ହୋମୱାର୍କ କାଇଁ? କିନ୍ତୁ ମୁଁ ତ କରିଥିଲି। ମିଛ କହୁଛୁ? ଖାଇ କାହାର? ସାର୍ ଏଇ ପରା ମୋ ହୋମୱାର୍କ। ଆରେ ସତରେ ତ ଏମିତି କେମିତି ହେଲା? କେମିତି ସମ୍ଭବ ହେଲା? ମୋ ମୁଣ୍ଡ କାମ ଦଉନି। ଆଜି କ୍ଲାସରେ ଏମିତି ଅଜବ ଘଟଣା କେମିତି ହେଲା? ମୋତେ କିଏ ସାହାଯ୍ୟ କଲା? ତୁମେ କିଏ? ତୁମେ ଯେଉଁ ମନ୍ତ୍ର ପଢିଲ ମୁଁ ସେଥିରେ ମୁକ୍ତ ହୋଇଗଲି। ମୁଁ ଏବେ ତୁମର ଦାସ। କୁହ ତୁମର ମୁଁ କି ସାହାଯ୍ୟ କରିବି? ଆମ ଚ୍ୟାନେଲ ଯିଏ ସବସ୍କ୍ରାଇବ କରିବ ତୁମେ ତା ପାଖକୁ ଯାଅ, ତାର ସବୁ କଥା ମାନିବ। ହଉ ତେବେ ମୁଁ ଚାଲିଲି।